ବିଭିନ୍ନ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀ ଆସିଛନ୍ତି, କିନ୍ତୁ ଯେଉଁମାନେ ମୟୂରଭଞ୍ଜର ବିକାଶ ପାଇଁ ଦିନରାତି କାମ କରୁଛନ୍ତି, ଆପଣଙ୍କର ପ୍ରଶାସନ ଏବଂ ଜନସାଧାରଣ ଭିତରେ ଗୋଟେ ଯୋଗସ୍ତର ରକ୍ଷା କରୁଛନ୍ତି ଗଣମାଧ୍ୟମ, ସେମାନଙ୍କୁ ସଭାସ୍ଥଳକୁ ଅନୁମତି ନାହିଁ। ଯେଉଁ ଜାଗାରେ ରଖିଛନ୍ତି ସେଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସଭା କି କ'ଣ ହେଉଛି କାର୍ଯ୍ୟକ୍ରମରେ ସେଇଟା ମଧ୍ୟ ଜାଣିବାର କିଛି ଅବକାଶ ନାହିଁ। ଅତ୍ୟନ୍ତ ଆପଣଙ୍କର ଦାୟିତ୍ୱହୀନ ଭାବରେ ଗଣମାଧ୍ୟମକୁ ଗୋଟେ ସାଇଡ଼୍ରେ ଯେପରି ରଖିଦେଇଛନ୍ତି ସେଇଟା ଆମେ ନିନ୍ଦା କରୁଛୁ, ଏବଂ ଯେହେତୁ ସେହି ହିଁ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ମୟୂରଭଞ୍ଜର ବିକାଶ ପାଇଁ ଆମେ ଏହା କରୁ ସେ କରୁ, କିନ୍ତୁ ଗଣମାଧ୍ୟମ ପ୍ରତିନିଧି ଯେଉଁ ହତାଦର ମନୋଭାବ ପ୍ରଶାସନ କରିଛି ଏବଂ ରାଜ୍ୟ ସରକାର ଯେଉଁ କରିଛନ୍ତି ସେଥିପାଇଁ ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ସେଠି ଯେଉଁ କରାହେଇଥିଲା ଅତ୍ୟନ୍ତ ଗୋଟେ ବେପରୁଆ ଭାବରେ, ଯେମିତି ଗୋଟେ ଖାଲି ଗୋଟେ ଥାଥା ମାମା ପାଇଁ ଯେମିତି ସାମ୍ବାଦିକମାନଙ୍କୁ ରଖି ଦିଆଯାଇଛି, ଏହା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ। ସେଥିପାଇଁ ଏଥିରେ ଅସନ୍ତୋଷ ପ୍ରକାଶ କରି ଆମେ ସବୁ ସାମ୍ବାଦିକ ବନ୍ଧୁମାନେ, ମୟୂରଭଞ୍ଜ ଜିଲ୍ଲାର ସବୁ କାର୍ଯ୍ୟରତ ସାମ୍ବାଦିକମାନେ, ଆଜି ସେ ଯେଉଁ ପ୍ରଶାସନ ଯେଉଁ ସ୍ଥାନ ଆମ ପାଇଁ ନିରୀକ୍ଷଣ କରିଥିଲା, ମାନେ ସଭାସ୍ଥଳରୁ ପାଖାପାଖି 500 ମିଟର ଦୂରରେ, ସେଠି ନ ବସି ଆମେ ଆମର ନିଜସ୍ୱ ଢଙ୍ଗରେ ବାହାରେ ଛିଡ଼ା ହେଇଛୁ। ତେଣୁ ଦେଖିବା ରିପୋର୍ଟିଂ କରିହେଉଛି କେମିତି କ'ଣ ଆମେ ଖବର ସଂଗ୍ରହ କରିପାରିବୁ, କାରଣ ସେଠି ତ ଫଟୋ ନେବାର ସୁଯୋଗ ନାହିଁ କି ଭିଡ଼ିଓ ନେବାର ମଧ୍ୟ ସୁଯୋଗ ନାହିଁ। ତେଣୁ ଉଭୟ ଗଣମାଧ୍ୟମ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ଗଣମାଧ୍ୟମ ପ୍ରତିନିଧିମାନେ ଅସହାୟ ହୋଇପଡ଼ିଛନ୍ତି ଭିଜୁଆଲ୍ ଏବଂ ଇଏ ସଂଗ୍ରହ କରିବା ପାଇଁ। ତେଣୁ ଏଥିରେ ଅସନ୍ତୋଷ ପ୍ରକାଶ କରି ଆମେମାନେ ଆସି ବାହାରେ ଛିଡ଼ା ହେଇଛୁ, ନିଜସ୍ୱ ଟଙ୍କାରେ ଯେମିତି ପାରିବୁ ସେମିତି କରିବୁ କହୁଛନ୍ତି। ଲଜ୍ଜା ଏହା ନିହାତି ଭାବରେ ପ୍ରଶାସନ ପାଇଁ ଲଜ୍ଜା, ପ୍ରଶାସନ ପାଇଁ ଏଇଥିପାଇଁ ଲଜ୍ଜା ଯେ ସେମାନେ ଯେତେବେଳେ ଭଲ କାମ ପାଇଁ ସବୁବେଳେ ଗଣମାଧ୍ୟମର ସହଯୋଗ ଲୋଡ଼ିଛନ୍ତି, ଆଜ୍ଞା ଏଇଠି ଟିକେ ଆସନ୍ତୁ, ଆମର ଏଇଟା ଗୋଟେ ଉଦ୍ଘାଟନ ଅଛି, ଆଜ୍ଞା ଏଇଠିକି ଆସନ୍ତୁ, ଆମର ଏଇ ଜିନିଷ ଗୋଟେ ନୂଆ ଜିନିଷ ଅଛି, କିନ୍ତୁ ଯେତେବେଳେ କାମ ସରିଯାଉଛି ସେମାନେ ମଧ୍ୟ ଗଣମାଧ୍ୟମକୁ ଭୁଲି ଯାଉଛନ୍ତି। ତେଣୁ କାମ ବେଳେ ଯେତେବେଳେ ମନେ ପଡ଼ୁଛି ସାମ୍ବାଦିକମାନେ ଅଛନ୍ତି, କାମ ସରିଗଲେ ସାମ୍ବାଦିକମାନେ କ'ଣ କରୁଛନ୍ତି କ'ଣ ନାହିଁ କି ଜଣା ନାହିଁ, ସେଥିପାଇଁ ଏହା ନିଶ୍ଚିନ୍ତ ଭାବେ ପ୍ରଶାସନ ଅବହେଳା ଏବଂ ରାଜ୍ୟ ସରକାର ମଧ୍ୟ ସାମ୍ବାଦିକଙ୍କ ପ୍ରତି ଅଣଦେଖା ବୋଲି ଆମେ ଅଭିଯୋଗ। ବାରମ୍ବାର ଏସ୍ପି ତ କହୁଛନ୍ତି ଯେ ଏଠି ରୁହନି ବାହାରି ଯାଉ ବାହାରକୁ, ଏଇଟା ଗଣମାଧ୍ୟମ ପାଇଁ ଗୋଟେ ଦୁର୍ବ୍ୟବହାର, ଏଇଟା ଠିକ୍ ନୁହେଁ, ଏଇଟା ଆଦୌ ଠିକ୍ ନୁହେଁ। ଏଇଥିପାଇଁ ଯେ ପୋଲିସ ପ୍ରଶାସନ ଏବଂ ଗଣମାଧ୍ୟମ ସମସ୍ତେ ଉଭୟ ପରସ୍ପର ସହିତ ଅନୁପ୍ରୟୋଗ ଏବଂ ସମସ୍ତଙ୍କ ସହଯୋଗରେ ସମାଜ ଚାଲିବ।